ପିଲା 4-5 ବର୍ଷ ହେଲା, ତାର ବିଦେଶରେ କେଉଁଠି ଆଗରୁ ଥିଲା, ଇଏ 4-5 ବର୍ଷ ଆସି ରହିଲାଣି। ରହିଲା ପରେ ତାପରେ ବାହାଚୁରା ହେଲା, ହେଲା ପରେ ପିଲା ଛୁଆ ବି ହେଇସାରିଲେଣି। ତାପରେ ଗାଡ଼ି ଖଣ୍ଡେ ଟେମ୍ପୁଟେ କରିଛି, ଟେମ୍ପୁଟେ କରି ଚଲାଉଛି। ତାପରେ ଆଜି ସକାଳୁ ତାପରେ କ'ଣ ତାଙ୍କର ଆସିକି ପୋଲିସ ହେଲା ନିହେଁ, ଇଏ ହେଉଛି ଅନ୍ୟ ଯେଉଁ CBI କ'ଣ, ସେ ତାଙ୍କର ସକାଳୁ ଆସିକି ପହଞ୍ଚନ୍ତି। ଆସିକି ଦେଖିଲା ବେଳକୁ ସେ ପିଲାକୁ ତାଙ୍କ ଘର ଭିତରେ ପଶିକି ତାଙ୍କୁ କ'ଣ ପଚରା ଉଚରା ଚାଲିଛି। ଆଉ ଆମେ ଖବର ପାଇନୁ, ଆମେ କ'ଣ ହେଇଛି ଘଟଣା ଦେଖିଲା ବେଳକୁ ଏଇ ଗାଁ ଲୋକ କେହି ଆଉ ବାହାର ଭିତରକୁ ଛାଡ଼ୁନାହାନ୍ତି, କାହାରିକି ସବୁ ବାହାରେ ରହିଛନ୍ତି। ଆଉ ସେ ସକାଳୁ ଆସିଲେଣି ବା, ସକାଳୁ ଆସିଲେଣି, ସେ 7-8 ବେଳେ ଆସିକି ପହଞ୍ଚନ୍ତି, ଆସିକି ରହିଛନ୍ତି ଘର ଭିତରେ। ସେ ପିଲାକୁ ପଚରା ଉଚରା ଚାଲିଛି, ଆଉ କ'ଣ ଆମେ ତ କିଛି ଇଆର ଆଜ୍ଞା ପିଲା ଭଲ ପିଲା, କୌଣସି ତା'ର ସେ ନେଚର ଖରାପ ନୁହେଁ, ଗଞ୍ଜେଇ ମଦ କିଛି ନୁହଁ, ତା'ର ପାନ ବି ସେତେ ଅମଳ ନାହିଁ ତା'ର ସେମିତି, ଆଉ ତା'ର କୌଣସି ଖରାପ ନେଚର ଆମେ ଏପର୍ଯ୍ୟନ୍ତ ଦେଖିନୁ 4-5 ବର୍ଷ ହେଲା, କିନ୍ତୁ ସେ ବିଦେଶରୁ ରୁହେ ସିଏ। ଆଉ ବିଦେଶରେ ରହିଥିଲା, ସେଠି କେତେ ବର୍ଷ ରହିଛି ଜାଣିନୁ, କିନ୍ତୁ ଘରକୁ ଆଇଲାଣି 4-5 ବର୍ଷ ହେଲା। ଏବେ ଦେଖିବା କ'ଣ ଘଟଣା ହେଲା, କିଛି ଆମେ କିଛି ଜାଣିପାରିନୁ। ଆସି ଘର ପାଖରେ ରହିକି ଅଟୋ ଚଲାଉଛି,